ସଂଖ୍ୟାଟିକୁ ଭଲକି ପଢ଼ିବା। ଟିକେ ଟେକ୍ନିକାଲ କ୍ୱେଶ୍ଚନ୍ ଅଛି ଯେଉଁଟାକି ପ୍ରାୟ ଏକ୍ଜାମରେ ପଢ଼ୁଛି ଏଇ କ୍ୱେଶ୍ଚନ୍, ସେଥିପାଇଁ ଟିକେ ଭଲକି ଧ୍ୟାନ ଦେଇ କ୍ୱେଶ୍ଚନ୍ ପଢ଼ିବେ, ପ୍ଲସ୍ ଏହାର କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବେ, ତାପରେ ଆରାମସେ ଆପଣ ସଲ୍ୟୁସନ୍ କରିପାରିବେ। ଦି ନମ୍ବର 2272 ଏଣ୍ଡ 875 ଆର୍ ଡିଭାଇଡେଡ୍ ବାଇ ଏ ଥ୍ରୀ ଡିଜିଟ୍ ନମ୍ବର ଏନ୍, ଗିଭିଂ ଦି ସେମ୍ ରିମାଇଣ୍ଡର ଦି ସାମ୍ ଅଫ୍ ଦି ଡିଜିଟ୍ ଅଫ୍ ଏନ୍ ଇଜ୍ ହ୍ୱାଟ୍। ଓଡ଼ିଆରେ ଟିକେ ଏହାକୁ ଭଲକି ବୁଝିବେ, ଯଦି ଗୋଟିଏ ସଂଖ୍ୟା 2272 ଅଛି ଏବଂ ଆଉ ଗୋଟିଏ ସଂଖ୍ୟା 875 ଅଛି, ଏହି ଦୁଇଟି ସଂଖ୍ୟାକୁ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ବିଭାଜିତ କରାଯାଏ, ତେବେ ଉଭୟ କ୍ଷେତ୍ରରେ ଭାଗଶେଷ କ'ଣ ରହିବ? ସମାନ ରହିବ। ତେବେ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ଯଦି ଆମକୁ ଖାଲି ସଂଖ୍ୟାଟି ମାଗିଥାନ୍ତା ତେବେ ଆମେ କ'ଣ କରିଥାନ୍ତେ, ଆମେ ଅପସନ୍କୁ ଦେଖିଦେଇ ସେ ଭିତରୁ ଆମେ ଟ୍ରାଏ କରିଥାନ୍ତେ ଅପସନ୍ ଆଡ଼ୁ ସଲ୍ୟୁସନ୍ କରିବା ପାଇଁ। କିନ୍ତୁ ଯେହେତୁ ଆମକୁ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ମାଗିଛି, ତେଣୁ ଆମକୁ ଏଇଠି କ'ଣ କରିବା, ଆମେ ଆମେ ଯେଉଁ ଅପସନ୍ରୁ ଦେଖିକି ସଲ୍ଭ କରିପାରିବା ନାହିଁ, ତେଣୁ ଟିକେ କନସେପ୍ଟ ବୁଝିବା। ଚାଲନ୍ତୁ ଯିବା କନସେପ୍ଟ ବୁଝିନେବା। ଗୋଟିଏ ସଂଖ୍ୟା ଅଛି, ଭାବନ୍ତୁ ଗୋଟିଏ ସଂଖ୍ୟା 49 ଅଛି, ଆଉ ଗୋଟିଏ ଅଛି 43। ଛୋଟ ସଂଖ୍ୟାରୁ ସଲ୍ୟୁସନ୍ କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ଆପଣ କନସେପ୍ଟକୁ ଭଲକି ବୁଝିବେ। 49 ଏବଂ 43କୁ କ'ଣ କରିବେ, ଏହାର ଅନ୍ତର ବାହାର କରନ୍ତୁ। ଅନ୍ତର 49 ଆଉ 43ର ଅନ୍ତର କେତେ ହେବ? 6 ହେବ। ଆପଣ ଦେଖିବେ 6 ଦ୍ୱାରା ଏହି ଦୁଇଟା ସଂଖ୍ୟାକୁ ବିଭାଜିତ କରିବେ, କ'ଣ ହେବ, ଭାଗଶେଷ ସବୁ କ୍ଷେତ୍ରରେ ସମାନ ରହିବ। ତ 6ର ପୁଣି ଆପଣ କ'ଣ କରିବେ, ଫ୍ୟାକ୍ଟର ବାହାର କରିବେ। ଫ୍ୟାକ୍ଟର ମାନେ ଗୁଣନୀୟକ, ଗୁଣନୀୟକ ବା 6 କେଉଁ କେଉଁ ପଣିକିଆରେ ଅଛି ବା କାହା କାହା ଦ୍ୱାରା ଡିଭାଇଡ଼ ହେବ, କାହା କାହା ଦ୍ୱାରା, 3 ଦ୍ୱାରା, 2 ଦ୍ୱାରା, ଏଇ ଦୁଇଟି ସଂଖ୍ୟା ଦ୍ୱାରା କ'ଣ ହେବ, 6 ଡିଭାଇଜେବୁଲ୍ ହୋଇପାରିବ ବା ବିଭାଜିତ ହୋଇପାରିବ। 2 × 3 = 6, 3 × 2 = 6, ହଁ କି ନାହିଁ? ତ ଦେଖିବେ ଆମେ 6 ଦ୍ୱାରା ବି ଯଦି ଆମେ 49କୁ ଭାଗ କରିବା, ଯାହା ବାହାରିବ ରିମାଇଣ୍ଡର, 43କୁ ଭାଗ କଲେ ବି ସେହି ସମାନ ରିମାଇଣ୍ଡର ବାହାରିବ। ସେମିତି 3 ଦ୍ୱାରା ଡିଭାଇଡ୍ କଲେ ବି ସେହି ସମାନ ରିମାଇଣ୍ଡର ବାହାରିବ, ଆଉ 2 ଦ୍ୱାରା ବିଭାଜିତ କଲେ ବି ସେହି ସମାନ ରିମାଇଣ୍ଡର ବାହାରିବ ବା ଭାଗଶେଷ ବାହାରିବ। ତ ଆମେ ଦେଖିବା, ଆମେ ସଲ୍ୟୁସନ୍ କରିକି ଦେଖିବା ବା ବିଭାଜିତ କରିକି ଦେଖିବା, 6 ଦ୍ୱାରା ବିଭାଜିତ କରନ୍ତୁ, 6 ଷ୍ଟ୍ରାଙ୍ଗ କେତେ ଆସିଲା, 48 ହେଲା, ରିମାଇଣ୍ଡର କେତେ ହେଲା, 1 ହେଲା। ସେମିତି 43କୁ କରନ୍ତୁ 6 ଦ୍ୱାରା ବିଭାଜିତ, 6 × 47 = 42 କେତେ ହେଲା, 1 ହେଲା। ସେମିତି 3 ଦ୍ୱାରା କରନ୍ତୁ, 49କୁ 3 ଦ୍ୱାରା କରନ୍ତୁ, 3 × 3 ରହିଲା କେତେ, 1 × 9 318 ରିମାଇଣ୍ଡର 1 ବାହାରିଲା। ସେ ସମାନ ଜିନିଷ ପୁଣି 43କୁ କଲେ ବି ସେ 1 ହିଁ ରହିବ। ଦେଖିବେ ତାହେଲେ 6 ଦ୍ୱାରା ବିଭାଜିତ କଲେ ବି 1 ରିମାଇଣ୍ଡର ରହୁଛି, 6ର ଫ୍ୟାକ୍ଟରମାନଙ୍କ ଦ୍ୱାରା ବିଭାଜିତ କଲେ ବି 1 ରିମାଇଣ୍ଡର ବାହାରୁଛି। ମୋର କହିବାର ଅର୍ଥ ହେଉଛି, 49 ଏବଂ 43କୁ ବିୟୋଗ କରିକି ଯାହା ସଂଖ୍ୟା ବାହାରିଲା ତାକୁ ଯଦି ଆମେ ଏଇ ଉଭୟ ସଂଖ୍ୟା ଦ୍ୱାରା ବିଭାଜିତ କରିବା, ନା ଏଇ 6କୁ ଯଦି ଆମେ ଉଭୟ ସଂଖ୍ୟାକୁ ବିଭାଜିତ କରିବା, ସେ ରିମାଇଣ୍ଡର ସମାନ ବାହାରିବ। ଏବଂ 6ର ଫ୍ୟାକ୍ଟରମାନଙ୍କ ଦ୍ୱାରା ଆମେ ଯଦି ବିଭାଜିତ କରିବା ତ ଭାଗଶେଷ ସମାନ ହିଁ ରହିବ, ହଁ କି ନାହିଁ? ତ ଏଇ କନସେପ୍ଟକୁ ଆମେ ଏଇ ଦୁଇଟା ସଂଖ୍ୟାରେ ଆପ୍ଲାଏ କରିବା। ଗୋଟେ ସଂଖ୍ୟା ତାହେଲେ କେତେ ରହିଲା, 2272 ଗୋଟେ ଅଛି, ଆଉ ଗୋଟେ କେତେ ଅଛି, 875 ଗୋଟେ ଅଛି। ଏମାନଙ୍କର ଅନ୍ତର ବାହାର କରନ୍ତୁ, ଅନ୍ତର ବାହାର କଲେ କେତେ ହେବ ଦେଖନ୍ତୁ, ଅନ୍ତର ବାହାର କଲେ 12ରୁ 5 କଲେ 7, ଏଠି ଆସିଲେ 9, ଆଉ ଏଠି ହେଲା 1397। 1397 ଗୋଟେ ସଂଖ୍ୟା ବାହାରିଲା, ଦେଖନ୍ତୁ 1397କୁ ଏଇ ଦ୍ୱାରା ଏଇ ଦୁଇଟା 1397 ଏଇ ଦୁଇଟା ସଂଖ୍ୟାକୁ ଯଦି ବିଭାଜିତ କରେ ଉଭୟ କ୍ଷେତ୍ରର ସମାନ ରିମାଇଣ୍ଡର ବାହାର କରିବ, ହଁ କି ନାହିଁ? କିନ୍ତୁ ଆମେ କ'ଣ କରିବା, ଆମକୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବା ପାଇଁ କହିଛି, ଏଇଟା ତ 4 ଅଙ୍କ ହେଲା, 4 ଅଙ୍କ, ତେଣୁ ଆମେ କ'ଣ କରିବା, ଏହାର ପୁଣି ଫ୍ୟାକ୍ଟର ବାହାର କରିବା। ଫ୍ୟାକ୍ଟର କ'ଣ କ'ଣ ବାହାରିବେ ଦେଖିବା, 1397କୁ କ'ଣ କରିବା, ଫ୍ୟାକ୍ଟର ବାହାର କରିବା, ଏହାର ଫ୍ୟାକ୍ଟର ବାହାର କରିବା, ହେଲା, ଫ୍ୟାକ୍ଟର ବାହାର କରିବା। ପ୍ରଥମେ କେତେ ପକାଇ ପାରିବା, 2, 3 ଯାହା ପକାଇଲେ ହେବନି, ଦେଖିବେ 11 ପକାଇଲେ ଯାଇ ବିଭାଜିତ ହେବ। 11 କେ 11, 11 × 2 = 22, 11 × 7 = 77, ଆଉ ଇଏ ହେବ କି, ଆଉ ହେବନି। ତ କିଏ ଗୋଟେ ସଂଖ୍ୟା, ଏହାର ଫ୍ୟାକ୍ଟର କିଏ କି ବାହାରିଲେ, ଗୋଟେ 127 ଗୋଟେ ବାହାରିଲା, ଆଉ ଗୋଟେ 11 ବାହାରିଲା। ଏଇଠି ଯେମିତି 3 ଗୋଟେ ବାହାରିଥିଲା, ଆଉ ଗୋଟେ 6 ଗୋଟେ ବାହାରି 2 ଗୋଟେ ବାହାରିଥିଲା, କାହାର ଫ୍ୟାକ୍ଟର ବାହାର କରିଥିଲେ, 6ର ଫ୍ୟାକ୍ଟର। ସେମିତି ଏଠି କାହାର ଫ୍ୟାକ୍ଟର ବାହାର କଲେ ଆମେ, 127 ଏବଂ 11ର। ତ ଗୋଟେ ଗୋଟେ ସଂଖ୍ୟା ଦେଖ, ଏହାଦ୍ୱାରା ବିଭାଜିତ କଲେ ବି ଏଇ ଦୁଇଟା ସଂଖ୍ୟାକୁ ବିଭାଜିତ କଲେ ବି ରିମାଇଣ୍ଡର ଯାହା ବାହାରିବ, 127 ଦ୍ୱାରା ବି ଆଉ 11 ଦ୍ୱାରା ବି। ଆମେ କିନ୍ତୁ କ'ଣ କାହାକୁ ନେବା, ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେବା। ଦେଖିବେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଏଇ 127 ଦ୍ୱାରା ଆମେ ଦୁଇଟାକୁ ଭାଗ କଲେ ବି ରିମାଇଣ୍ଡର ସମାନ ବାହାରିବ, ଏଇଟାକୁ ଆପଣ ଟ୍ରାଏ କରିକି ଦେଖିବେ। ତ ଆମକୁ ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ମାଗିନି, ଆମକୁ ମାଗିଛି ତା'ର କ'ଣ ମାଗିଛି, ଅଙ୍କମାନଙ୍କର ସମଷ୍ଟି। ତେଣୁ ଏଇ ଅଙ୍କମାନଙ୍କର ସମଷ୍ଟି କେତେ ହେବ, 7, 2, 9, 1, 10 ଅଙ୍କମାନଙ୍କର ସମଷ୍ଟି କେତେ ଆସୁଛି, 10 ଅଙ୍କମାନଙ୍କର ସମଷ୍ଟି ଆସୁଛି, 10। ତ କେଉଁଟା ଅପସନ୍ ଏ ହେଉଛି।